ସ୍କୁଲ ଖୋଲିବା ସମ୍ପର୍କରେ ବିଭାଗମାନେ ତାଙ୍କ ନିଷ୍ପତ୍ତି ନେଇପାରିବେ, ଗତକାଲି ଯେଉଁ କଥାଟି SRC କହିଛନ୍ତି, ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଆମେ ତ ଦ୍ୱାଦଶ ଏବଂ ଟେନ୍ଥ ଟୁଏଲ୍ଥ ଖୋଲିବା ନିଷ୍ପତ୍ତି ନିଆ ସରିଛି, ଖୋଲା ସରିଛି। ନାଇନ୍ଥ ପାଇଁ ତ ଆମେ ନିଷ୍ପତ୍ତି ନେଇସାରିଛୁ, ବାକି ଯେଉଁ କ୍ଲାସ୍ ଗୁଡ଼ିକ ରହିଲା 1ରୁ 8 ଯେଉଁ କ୍ଲାସ୍ ଗୁଡ଼ିକ ରହିଲା ଏବଂ 11th ରହିଲା, 11th ପାଇଁ ତ ଆଡ଼ମିସନ୍ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯେଉଁଟା ରହିଲା ଏ ସମ୍ପର୍କରେ SRCଙ୍କର ଯାହା ପରାମର୍ଶ ରହିଛି, ଯାହା ନିଷ୍ପତ୍ତି ରହିଛି, ଏହାକୁ ବିଭାଗ ତର୍ଜମା କରିବ। ତର୍ଜମା କରିବା ପରେ କ'ଣ ନିଷ୍ପତ୍ତି ନିଆଯାଇପାରିବ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆ ଏ ସମ୍ପର୍କରେ କିଛି ଏପର୍ଯ୍ୟନ୍ତ ତର୍ଜମା କିଛି ଏ ସମ୍ପର୍କରେ ହୋଇନାହିଁ, ଗତକାଲି ସେଇ କଥାଟି ହୋଇଛି। ଏ ସମ୍ପର୍କରେ ପ୍ରିନ୍ସିପାଲ ସେକ୍ରେଟେରୀ ମଧ୍ୟ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଟୁର୍ କାର୍ଯ୍ୟକ୍ରମରେ ଯାଇଛନ୍ତି, ତେଣୁ ଏ ସମ୍ପର୍କରେ ବିଭାଗ ତାଙ୍କର ଘଟଣା ହେଉଛି ଆବଶ୍ୟକୀୟ ତର୍ଜମା କରିବା ପରେ ଯାହା ନିଷ୍ପତ୍ତି ନେବା କଥା ନେବେ। ନିଶ୍ଚିତ ଭାବରେ ପିଲାମାନଙ୍କ ମନ ଭିତରେ ତ ଆଗ୍ରହ ଅଛି, ଏ ଦୃଷ୍ଟିକୋଣକୁ ବିଚାର କରିକି SRC କଟରା ଗତକାଲି ତାଙ୍କର ଯାହା ଦେବା କଥା ତାଙ୍କର ନିଷ୍ପତ୍ତି ଦେଇଛନ୍ତି, ତେଣୁ ଯେଉଁ ଯେଉଁ ବିଭିନ୍ନ ବିଭାଗ ଅଛି ସେମାନେ ଆଲୋଚନା କରିବେ, ତେଣୁ ଆମ ବିଭାଗ ଏ ସମ୍ପର୍କରେ ଆଲୋଚନା କରିବ ଏବଂ ଆଲୋଚନା ପରେ ଯାହା ନିଷ୍ପତ୍ତି ଆପଣମାନେ ମନକୁ ଜାଣିବେ। ପ୍ଲସ୍ ଟୁ ଗଲାଥର ତ ଆମର August 21ରୁ ଆମର ଯାଇକରି ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଫର୍ମ ପକାଇବା ଆପଣ ଯଦି ମନେ ଥିବ। ଆଉ ଚଳିତ ଥର ଏପର୍ଯ୍ୟନ୍ତ ତ ଆମର ତ ବାହାରିନି ଆର୍ଟ୍ସ ଏବଂ ଭୋକେସନାଲର ରେଜଲ୍ଟ ବାହାରିନି, ଆର୍ଟ୍ସ ଭୋକେସନାଲ ରେଜଲ୍ଟ ବାହାରି ସାରିବା ପରେ ସେ ସମ୍ପର୍କରେ ନିଷ୍ପତ୍ତି। ¶¶